ଭଲ ମଣିଷ ହବ ଆମେ ଟିକେ ଦେଖିବୁ। ରାଣୀ ଆସୁ ବାପା ମୁକାବିଲା କରିଦେବା ପ୍ରମାଣ କରିଦେବା। ସେଟା ତ ସମସ୍ତେ କହୁଛନ୍ତି ଭଲ ପିଲା ନେବାର ବଦମାସି ଥିଲା। ଯୋଉ ଇଏ ଦଉନୁ ଖେଳୁ ଗୀତ ବସିଲେ ଯୋଉ ସଡ଼କ ପଡ଼ୁଥିଲୁ ସେଠି ପଢ଼ିବୁ କହିଯିବୁ ପଢ଼ିବୁ ଟିକେ ଆଉ ଆଜି ଛୁଆ ପିଲା କିଏ ଆଉଛି ଯଦି ତମ ଗୀତ ବସିଲା ଯୋଉ ସଡ଼କ ପଡ଼ୁଥିଲୁ ସବୁ କିଏ କହୁଥାଏ କିଏ ପଢ଼ୁଛି କିଏ କହୁଥାଏ କିଏ ପଢ଼ୁଛି ମୁଁ କହିଲି ନବାଚନ୍ଦ୍ରର ଗୋଟେ ଶିବଚନ୍ଦ୍ର ପୁତ୍ର ଜନ୍ମ ବୁଢ଼ା ଯେତେବେଳେ ଯିବ କିନ୍ତୁ ଠାକୁରଙ୍କୁ ଗୁରୁଜନ ପରେ ସମସ୍ତେ ଲକ୍ଷ୍ୟ ରଖିଥିବ ପ୍ରଭୁ ଡାକୁଥିବ।